ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସମସ୍ତେ କୁହନ୍ତି ଫ୍ରେଣ୍ଡସିପ୍ ବହୁତ ଭଲ। ମୁଁ ବି କୁହେ ଫ୍ରେଣ୍ଡସିପ୍ ଭଲ, କିନ୍ତୁ ଯେଉଁମାନେ ମାନେ ଫ୍ରେଣ୍ଡସିପ୍ରେ ବିଶ୍ୱାସରେ ବିଷ ଦିଅନ୍ତି, ଯେଉଁମାନେ ସ୍ୱାର୍ଥ ରଖି ଭଲ ପାଆନ୍ତି, ଯେଉଁମାନେ କ୍ଷମାର ମାନେ କ'ଣ ଜାଣିନାହାନ୍ତି, ସେଭଳି ଫ୍ରେଣ୍ଡସିପ୍ କରିବା ଦରକାର ନାହିଁ। ସେଭଳି ଫ୍ରେଣ୍ଡସିପ୍ଠୁ ନିହାତି ଦୂରେଇ ଯିବା ଦରକାର। ଆଣ୍ଡ ସେ ଯେଉଁମାନେ ଏଇସବୁ କରୁଛନ୍ତି, ତାଙ୍କୁ ରିଏଲାଇଜ୍ କରିବାକୁ ଦିଅନ୍ତୁ ଯେ ଫ୍ରେଣ୍ଡସିପ୍ର ମାନେ କ'ଣ, କ୍ଷମାର ମାନେ କ'ଣ। ସ୍ୱାର୍ଥ ରଖି ଯେଉଁ ଭଲ ପାଆନ୍ତି, ତାର ମୂଲ୍ୟ ବୁଝିବାକୁ ତାଙ୍କୁ ସମୟ ଦିଅନ୍ତୁ। ଆଉ ଯେଉଁ ମାନେ ଅବିଶ୍ୱାସ, ମାନେ ସରି, ବିଶ୍ୱାସରେ ଯେଉଁମାନେ ବିଷ ଦିଅନ୍ତି, ତାକୁ ସମୟ ଦିଅନ୍ତୁ। ସେ ବିଶ୍ୱାସର ବିଷ ଦେବାଟା କେତେ କଷ୍ଟ, ସେ ଯେଉଁଦିନ ଜାଣିଦେବେ, ସେ ଯେଉଁଦିନ ରିଏଲାଇଜ୍ କରି ଆପଣଙ୍କୁ ଫେରିବାକୁ ଚାହିଁବ କି କଥା ହେବାକୁ ଚାହିଁବ କି ଫ୍ରେଣ୍ଡସିପ୍ଟା ନର୍ମାଲ୍ ହେବାକୁ ଚାହିଁବ, କେବେ ବି ସେସବୁ କରିବାକୁ ଦିଅନ୍ତୁନି। ବହୁତ ବଡ଼ ଭୁଲ ହେଇଯିବ ସେଦିନ ଆପଣଙ୍କ ପାଇଁ। କିଛି ନିହାତି ଦରକାର ନାହିଁ ସେସବୁ କରିବା। ବହୁତ ଭଲରେ ଥିବେ। ଯିଏ ଆପଣଙ୍କୁ ଏତେ କଷ୍ଟ ଦେଇଛି, ଆପଣ ତା ପାଇଁ ଏସବୁ କାହିଁ କରିବେ? ତାକୁ ଏତେ ସମୟ, ତାକୁ ଟାଇମ୍ ଦେବେ, ସେ ରିଏଲାଇଜ୍ କରିକି ଆପଣଙ୍କ ପାଖକୁ ଫେରିବା ପାଇଁ। ଜମା ନୁହେଁ।